हेलो हाय नमस्कार मु कृष्णा आपण मानक ज्योति कृष्णा यूट्यूब चैनल स्वागत करुच्ची। आशा करुच्ची आपण मैंने भल थे आम मैंने भल रु चलतु आज एक सुंदर वीडियो स्टार्ट करवा। आज तो हूँ दशहरा चलू जा कि पूजा मंडप बुलाबूली करवा। चलू जा पूजा मंडप बर्तमान आम पूजा को बाहर जाऊ दशहरा एवं आम आस रोड बसु बस आसो जिमु दशहरा बुलाया ठाकुर देखा बड़ी बैतु बस आसने आस बर्तमान आम रसुलगढ़ पूजा मंडप बुलाया देखते कौ पर्यटन भिड़ हो देखु पूरा जाम कर देखु कते बर्तमान आम आस रसुलगढ़ पूजा मंडप पहुँचलु। देखु कौ पर मैंने भिड़ हो देखुए भितर जी बहुत कष्ट देखुए के संगल कंपनी जो यात्रा ऑफर करते आइसक्रीम के लिए सास संगल आपन मान को करते। वर्तमान आम पूजा पड़िया बुल के देखु कौन सब पड़ी बहुत दुकान भी पड़ी एवं भूख लगे जाए गोटे ढोसा खाइबू हम टिके एवं राबिड़ी खाऊ बर्तमान आम स्मोक बिस्कुट मजा नमु Thank you.
ରସୁଲଗଡ଼ ପୂଜା ମଣ୍ଡପ ବୁଲା ସରିଲା, ଏବେ ଯାଉଛି ନୟାପଲ୍ଲୀ ପୂଜା ମଣ୍ଡପ ବୁଲିବା ପାଇଁ। ଏବେ ଆସି ପହଞ୍ଚିଗଲୁ ବାଣୀଗିଆର ପୂଜା ମଣ୍ଡପରେ। ମାମାଙ୍କ ସହିତ ତାଙ୍କ ସ୍କୁଲ ସାଙ୍ଗର ଭେଟ ହେଇଗଲା, ସେଥିପାଇଁ ସିଏ ଏବେ ଗପୁଛନ୍ତି। ବର୍ତ୍ତମାନ ବାଣୀବିହାର ପୂଜା ମଣ୍ଡପ ବୁଲା ସରିଲା, ଏବେ ଯାଉଛି ଜୟଦେବ ବିହାର ପୂଜା ମଣ୍ଡପ ବୁଲିବା ପାଇଁ। ଜ୍ୟୋତି ଗୋଟେ ପେଁ କାଳି କିଣିଦେଇଛି, ରାସ୍ତା ସାରା ଗଲାବେଳେ ଖାଲି ଫୁଙ୍କି ଫୁଙ୍କା ଯାଉଛି। ଦେଖନ୍ତୁ ସବୁଆଡ଼େ ଆଲୋକମୟ, ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖୁଥିବେ ବର୍ତ୍ତମାନ ଆସି ଜୟଦେବ ବିହାର ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆସି ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚିଗଲୁ। ଦେଖନ୍ତୁ କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖୁଥିବେ ଆପଣମାନେ ଏବେ ଦେଖୁଛନ୍ତି ଶହୀଦନଗରର ଦୁର୍ଗା ମୂର୍ତ୍ତି। ଆପଣମାନେ ଏବେ ଦେଖୁଛନ୍ତି ଶହୀଦନଗରର ଦୁର୍ଗା ମୂର୍ତ୍ତି। ବର୍ତ୍ତମାନ ଦେଖୁଥିବେ ଶହୀଦନଗର ପୂଜା ମଣ୍ଡପ ପଡ଼ିଆରେ ଦେଖୁଥିବେ କେତେ ଭିଡ଼। ଦେଖୁଥିବେ ଦୋକାନ ଖାଲି ଦୋକାନମାନଙ୍କରେ ପଡ଼ିଛି, କିନ୍ତୁ ଦେଖୁଥିବେ କେତେ ଭିଡ଼ ସବୁ। ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି। ଆଉ ଦେଖୁଥିବେ ସବୁ ଦୋକାନ ବି ଏଠି ପଡ଼ିଛି, ଏଠି ଦେଖୁଥିବେ ମକା ଦୋକାନ। ବର୍ତ୍ତମାନ ଭରତପୁର ଛକ ପୂଜା ମଣ୍ଡପରେ ଭଜନ ସନ୍ଧ୍ୟା ଚାଲିଛି, ଦେଖୁଥିବେ କେତେ ଭିଡ଼। ବର୍ତ୍ତମାନ ଭୁବନେଶ୍ୱର ପୂଜା ମଣ୍ଡପ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ କଟକ।
ବର୍ତ୍ତମାନ ଆସିବେ କଟକ ନୂଆ ବସ୍ ଷ୍ଟାଣ୍ଡରେ ଏବେ ଦେଖୁଥିବେ କେତେ ସୁନ୍ଦର ହେଇଛି ବସ୍ ସବୁ ଥୁଆ ହେଇଛି ଛାଡ଼ିବ ଟାଇମ୍ ହେଇଗଲାଣି ଦେଖୁଥିବେ ଆପଣମାନେ ଦେଖୁଛି ଦେଖିବେ କେତେ ସୁନ୍ଦର ହେଇଛି ଦେଖୁଥିବେ କେତେ ସୁନ୍ଦର ହେଇ ଦେଖୁଥିବେ ମୁଁ ଯାଉଛି ଯାଉଛି ସିଆଡ଼କୁ ସିଆଡ଼େ ବି ଅଛି ଦେଖେଇବି ଦେଖୁଥିବେ କେତେ ସୁନ୍ଦର ହେଇଛି ବସ୍ ସବୁ ବି ଥୁଆ ହେଇଯିବ ବର୍ତ୍ତମାନ ଆମେ ଚାଲିଲୁ ଘରକୁ।